ନମସ୍କାର ସାଙ୍ଗମାନେ, ଇଜି ହୋମ୍ ଫୁଡ଼୍ ଚ୍ୟାନେଲକୁ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଦେଶୀ ଷ୍ଟାଇଲରେ ପନିରର ଗୋଟେ ରେସିପି ନେଇ ଆସିଛି। ଯଦି ଆପଣଙ୍କ ଘରକୁ ହଠାତ୍ ଗେଷ୍ଟ ଆସିଯାଉଛନ୍ତି, ତ ଆପଣ ଏଇ ରେସିପିଟି 10ରୁ 15 ମିନିଟ୍ ଭିତରେ ବନେଇ ପାରିବେ। ଏଇ ପନିରର ରେସିପିଟି ଆମେ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଠାରେ ମୁଁ 200 ଗ୍ରାମର ପନିରକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆମେ ପନିରକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ଆମେ ମ୍ୟାରିନେସନ୍ କରିବା। ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ, ଅଧ ଚାମଚରୁ କମ୍ ଲଙ୍କା ଗୁଣ୍ଡ, ଅଧ ଚାମଚରୁ କମ୍ ଧନିଆ ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ ଆଉ ଅଧ ଚାମଚରୁ କମ୍ ଜିରା ଗୁଣ୍ଡ ପକାଇ ନେବା। ଏସବୁକୁ ପନିର ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ ମସଲା ଟିକେ ଡ୍ରାଏ ଅଛି, ଶୁଖିଲା ଅଛି। ସେଥିପାଇଁ ଆମେ ଅଧ ଚାମଚରୁ କମ୍ ତେଲ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତେଲ ପକାଇକି ଟିକେ ଗୋଳେଇବା ଦ୍ୱାରା ଆମ ମସଲାଟି ଭଲ ଭାବରେ ପନିର ସହିତ କୋଟେଡ଼ ହେଇଯିବ। ଆପଣ ତେଲ ଜାଗାରେ ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ତେଲ ପକାଇଲେ ବେଷ୍ଟ ରେଜଲ୍ଟ ପାଇବେ। ଏମିତି ପନିରକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ କେମିତି ପନିର ଆମର ମସଲା ସହିତ ଭଲ ଭାବରେ କୋଟେଡ଼ ହେଇଯାଇଛି। ମୁଁ ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ ଆପଣ, ପନିର ଭଲ ଭାବରେ ମସଲା ସହିତ କୋଟେଡ଼ ହେଇଯାଇଛି। ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ କଡ଼େଇ ନେଇ ସେଥିରେ ଅଧ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ପନିରକୁ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପନିରକୁ ଟିକେ ସ୍ୟାଲୋ ଫ୍ରାଏ କରିନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଗୋଟେ ମିନିଟ୍ ଆମ ପନିର ସ୍ୟାଲୋ ଫ୍ରାଏ ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ପନିର ଭଲ ଭାବରେ ଭାଜି ହେଇଯାଇଛି। ସେମ୍ କଡ଼େଇରେ ଆମେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ସବୁ ଗୋଟା ମସଲା ପକାଇ ନେବା। ଫର୍ଷ୍ଟଲି ଆମେ ସେଥିରେ ଅଧ ଚାମଚରୁ କମ୍ ଜିରା ପକାଇ ନେବା। ଜିରା ଟିକେ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଗୋଟେ ତେଜପତ୍ର ପକାଇ ନେବା, ଗୋଟେ ବଡ଼ ଅଳେଇଚ ପକାଇ ନେବା, ଦୁଇଟା ଗୁଜୁରାତି ପକାଇ ନେବା। ଏବେ ଦୁଇଟି ଲବଙ୍ଗ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ମିଡ଼ିୟମ୍ ରଖିବା। ଏହି ସମୟରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ପକାଇ ନେବା। ପିଆଜକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଜଲ୍ଦି ସ୍ମୁଥ୍ କରିବା ପାଇଁ ପିଆଜକୁ ସେଥିରେ ସ୍ୱାଦ ମୁତାବକ ଲୁଣ ପକାଇଦେବା। ଆମେ ଫାର୍ଷ୍ଟ ମ୍ୟାରିନେଟ୍ରେ ବି ଲୁଣ ବ୍ୟବହାର କରିଥିଲେ, ତ ଦେଖିକି ଲୁଣ ଦେବେ। ଏବେ ସେଥିରେ ଗୋଟେ କାଟିକି ରଖିଥିବା ଛୋଟ ଟମାଟୋକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଟମାଟୋକୁ ଜଲ୍ଦି ସିଝିବା ପାଇଁ ବା ସଫ୍ଟ କରିବା ପାଇଁ ତାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମ ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି। ମସଲାରୁ ତେଲ ମଧ୍ୟ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ସେଥିରେ ବାକିତକ ମସଲା ଆଡ଼୍ କରିଦେବା। ଗୋଟେ ଚାମଚ ରସୁଣ ପକାଇବା ଆଉ ଗୋଟେ ଚାମଚ ଅଦା ପକାଇ ନେବା। ଏଠାରେ ରସୁଣ ଆଉ ଅଦାକୁ ମୁଁ ଛେଚିକି ବ୍ୟବହାର କରିଛି। ଛେଚିକି ଆପଣ ବ୍ୟବହାର କରିବେ ତ ତା ଦ୍ୱାରା ତା ତରକାରୀର ଟେଷ୍ଟ ଗୋଟେ କିଛି ଡିଫରେଣ୍ଟ ଆସିବ, ଆପଣ ନିଶ୍ଚୟ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଆପଣ ଥରେ ବନାନ୍ତୁ, ବହୁତ ପସନ୍ଦ ଲାଗିବ ଆପଣଙ୍କୁ। ମସଲାକୁ ଭଲ ଭାବରେ ଗୋଳେଇ ନେଲା ପରେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚରୁ କମ୍ ଲଙ୍କା ଗୁଣ୍ଡ, ଅଧ ଚାମଚରୁ କମ୍ ଧନିଆ ଗୁଣ୍ଡ, ଅଧ ଚାମଚରୁ କମ୍ ଜିରା ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ନେବେ। ଏହି ସମୟରେ ଏଗେନ୍ ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ଟୁ ଲୋ ରଖିବେ। ଏମିତି ଭଲ ଭାବରେ ଆମେ ମସଲାକୁ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆମକୁ ମସଲାକୁ ଭଲ ଭାବରେ କଷି ନେବାର ଅଛି। ମସଲା ଆମର କଷି ହେଇକି ତେଲ ସେପାରେଟ୍ ହେବାକୁ ଲାଗିଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ଫ୍ରେଶ୍ ଦହି ପକାଇବା। ଆପଣ ଫ୍ରେଶ୍ ଦହି ୟୁଜ୍ କରିବେ, ଖଟା ଦହି ବିଲକୁଲ ୟୁଜ୍ କରିବେନି। ପକାଇ କଣ୍ଟିନ୍ୟୁଅସଲି ଆପଣ ଗୋଳେଇ ଚାଲିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଥିବେ। ତ ଯଦି ଆପଣଙ୍କ ପାଖରେ ଦହି ନାହିଁ, ତ ଆପଣ ଫ୍ରେଶ୍ କ୍ରିମ୍ କିମ୍ବା ଗୋଟେ ଚାମଚ କ୍ଷୀର ସର ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି କି ମସଲାଟି ତଳୁ ଲାଗିଯାଉଛି, ତ ଏବେ ଆମେ ଟିକେ ପାଣି ପକାଇକି ଭଲ ଭାବରେ ମସଲାକୁ ଗୋଳେଇକି କଷି ନେବା। ଦେଖନ୍ତୁ, ଏବେ ସେଥିରେ ଆମେ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇକି ତାକୁ ଭଲ ଭାବରେ ପକାଇ ନେବା। ଏମିତି ମସଲାକୁ ଗୋଳେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମ ମସଲା ଭଲ ଭାବରେ କଷି ହେଇଛି, ପୁରା ତେଲ ସେପାରେଟ୍ ହେଇଗଲାଣି। ତ ଆମର ମସଲା ପ୍ରାୟ 99ରୁ 100% ପୁରା ଆମର କୁକ୍ ହେଇସାରିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠାରେ 2 କପ୍ ପାଣି ୟୁଜ୍ କରିଛି। ଆପଣଙ୍କ ହିସାବରେ ଆପଣ ପାଣି ଅଧିକ କିମ୍ବା କମ୍ କରିପାରିବେ। ଯେହେତୁ ଆମେ ପନିର ୟୁଜ୍ କରୁଛନ୍ତି, ପନିର ତରକାରୀ ବନାଉଛନ୍ତି, ତ ପନିରରେ ବେଶୀ ପାଣି ବିଲକୁଲ ଭଲ ଲାଗିବନି। ତ ମିଡ଼ିୟମ୍ ମିଡ଼ିୟମ୍ କନସିଷ୍ଟେନ୍ସି ପାଇଁ ଆପଣ 2 କପ୍ ପାଖାପାଖି ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେଇକି, ତାକୁ ଗୋଳେଇକି ଏବେ ଲିଡ୍ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ଭଲ ଭାବରେ ଫୁଟି ହେଇଗଲାଣି। ଏବେ ସେଥିରେ ଆମେ ଭାଜି ରଖିଥିବା ପନିରକୁ ପକାଇ ନେବା। ଏଗେନ୍ ମସଲାକୁ ଆମେ ଟିକେ ହାଲକା ହାତରେ ଗୋଳେଇ ନେବା, କାରଣ ପନିର ଭାଙ୍ଗିଯିବ। କିଛି ସେକେଣ୍ଡ ଭିତରେ ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଇଯିବ। ଏବେ ଆମେ ଆଡ଼୍ କରିଦେବା ଅଧ ଚାମଚ କସୁରୀ ମେଥି। କସୁରୀ ମେଥି ଆଡ଼୍ କରିକି ଟିକେ ହାଲକା ହାତରେ ଆମକୁ ସବୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଟିକେ ଗୋଳେଇ ନେଇକି ଆମକୁ ଲିଡ୍ ଏବେ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 1 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ଆମର ତରକାରୀ ଫୁଟିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଦେଶୀ ଷ୍ଟାଇଲ୍ର ପନିର ତରକାରୀ। ଆପଣ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ ସାଙ୍ଗମାନେ।